ହରି ଓମ୍, ଓମ୍ ନମଃ ଶିବାୟ। ଅଁଳା ନବମୀର ପୂଜା ବିଧି, ଯଦି ଗଛ ନଥିବ ଆପଣ ଘରେ କେମିତି ଅଁଳା ଆଣିକି ପୂଜା କରିପାରିବେ? ଅଁଳା ତ ମାର୍କେଟରେ ମିଳିଯାଉଛି। ଅଁଳା ଗଛର ପୂଜା ବିଧି ସେମ୍, ଅଁଳାଙ୍କୁ ରଖିକି ପୂଜା କରିବେ। ଆପଣ ଚାହିଁଲେ ତୁଳସୀ ମୂଳରେ ରଖି ପୂଜା କରିପାରିବେ, ନାହିଁ ତ ମନ୍ଦିରର ଘର ମନ୍ଦିରରେ ରଖି ପୂଜା କରିବେ। ମୁଁ ଗୋଟେ ପ୍ଲେଟ୍ରେ ଏମିତି 8ଟି ଅଁଳା ରଖିଦେଇଛି, ତାଙ୍କୁ ହଳଦୀ ପାଣିରେ ସ୍ନାନ କରିଦେଇଛି। ଆପଣ ଚାହିଁଲେ କ୍ଷୀର ମିଶାଇକି ବି ସ୍ନାନ କରାଇ ପାରିବେ। ତାପରେ ହଳଦୀ, ଚନ୍ଦନ, ସିନ୍ଦୁର ଲଗାଇଦେବେ। ଭଗବାନ ବିଷ୍ଣୁଙ୍କର କୌଣସି ବି ରୂପ ଥିଲେ ତାଙ୍କ ଫଟୋକୁ ସେଠି ବିରାଜମାନ କରିବେ। ମୁଁ ଏଠି ବାଲଗୋପାଳଙ୍କୁ ବିରାଜମାନ କରାଇଛି, ଆଉ ରାଧାକୃଷ୍ଣଙ୍କ ଫଟୋ ଥିଲା ବିରାଜମାନ କରେ, ତାଙ୍କୁ ବି ହଳଦୀ, ଚନ୍ଦନ, ସିନ୍ଦୁର ଲଗାଇକି ଦେଲି। ତାଙ୍କୁ ବି ଟିକେ ରାଶି ଏଠି ବହୁତ ବ୍ୟବହାର ହୋଇଥାଏ କାର୍ତ୍ତିକ ମାସରେ। ଆପଣ ଟିକେ ରାଶି ଏମିତି ଦେଇଦେବେ, ଛଡ଼େଇ ଦେବେ। ଫୁଲ ହିସାବରେ ହଳଦିଆ ଫୁଲ ଭଗବାନ ବିଷ୍ଣୁଙ୍କୁ ବହୁତ ପସନ୍ଦ, ହଳଦିଆ ଫୁଲ ଦେବେ। ଭୋଗ ହିସାବରେ ଆପଣ କିଛି ବି ମିଶ୍ରି ହେଉ, କିଛି ବି ଲଗାଇ ପାରିବେ। ମୁଁ ଏଠି ନାଡ଼ି ଗଜାର ଭୋଗ ଲଗାଇ ଦେଇଛି। ଧୂପ ଦୀପ ଦେଇ ଏମିତି ବନ୍ଦା ବନ୍ଦା କରିବେ। ଅଁଳା ନବମୀର ପୂଜା ଘରେ ଆପଣ ଏମିତି ସରଳ ଭାବରେ କରିପାରିବେ।